ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ, ଗୋଟିଏ ଦୃଶ୍ୟ ବିଗତ ଦିନର, ଆଉ ଗୋଟିଏ ଦୃଶ୍ୟ ଆଜିର। ବିଗତ ଦିନରେ ମହାନଦୀରେ ଗୋଟିଏ ହାତୀ ଆସି ଘଟିଥିଲା ବଡ଼ ଧରଣର ଅଘଟଣ, ଆଉ ଆଜି ପୁଣି ଥରେ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ଏଥର କୌଣସି ବଡ଼ ଧରଣର ଅଘଟଣ ଘଟିନଥିଲେ ମଧ୍ୟ ହାତୀଟି କିନ୍ତୁ ମହାନଦୀର ପାଣିରେ ଛିଡ଼ା ହୋଇ ରହିଛି, ଆଉ ତାଙ୍କୁ ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ। ହାତୀ ପୋଲରୁ ହାତୀଟି ଅଲଗା ହୋଇ ମହାନଦୀର ପାଣିରେ ରହିଯାଇଥିବା କୁହାଯାଉଛି। ଖୁଣ୍ଟୁଣୀ ବନାଞ୍ଚଳ ସର୍ପେଶ୍ୱର ରେଲୱେ ଷ୍ଟେସନର 20 ମିଟର ଦୂରତାରେ ଦୁଇଟି ହାତୀ ଥିବାବେଳେ ବନ କର୍ମଚାରୀ ଜଗି ରହିଥିବାବେଳେ ହାତୀ ଦୁଇଟି ମହାନଦୀ ପାଣିରେ ପହଁରି ନରାଜ ମୁହାଁ ହୋଇଛନ୍ତି। ବିଗତ ଦିନରେ ହାତୀ ସୁରକ୍ଷାର ଭୁଲ ପରିଚାଳନା କାରଣରୁ ଅଡ୍ରାଫ୍ ଓ ସାମ୍ବାଦିକଙ୍କ ଜୀବନ ଯାଇଥିଲା। ଅନେକ ଜୀବନ ସଠିକ୍ ସମୟରେ ଉଦ୍ଧାର କରିବା ଦ୍ୱାରା ବଞ୍ଚି ଯାଇଥିଲା, ଆଉ ଏବେ ପୁଣି ବାରମ୍ବାର ହାତୀମାନେ ମହାନଦୀକୁ ଆସୁଥିବା ହେତୁ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।